ହ୍ୟାଲୋ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ବିରାମ ଚିହ୍ନ, simple short note, particular point to the note, okay? ଫାଲତୁ ଫାଲତୁ ଜିନିଷ କିଛି ଆଲୋଚନା ନାହିଁ। ତାପରେ ଏମ୍ସିକ୍ୟୁଜ୍ କରିବା, ଓକେ? ଚାଲନ୍ତୁ, ଫାଷ୍ଟ ରିଡ଼ିଂ କରିଦିଅନ୍ତୁ। ବିରାମ ଚିହ୍ନ, ଓକେ? ବିରାମ ନେବା ପାଇଁ ଯେଉଁ ଚିହ୍ନ ବ୍ୟବହାର କରାଯାଏ, ତାକୁ ବିରାମ ଚିହ୍ନ କୁହାଯାଏ। ମନେ ରଖନ୍ତୁ, ବିରାମ ନେବା ପାଇଁ ଯେଉଁ ଚିହ୍ନ ବ୍ୟବହାର କରାଯାଏ, ତାକୁ ବିରାମ ଚିହ୍ନ କୁହାଯାଏ। ତାପରେ ଦେଖନ୍ତୁ, କମା। ବିରାମ ଚିହ୍ନ ଭିତରେ କ'ଣ ଅଛି? ଫାଷ୍ଟ କମା। ଟୋଟାଲ୍ ଅଛି 11ଟା। 11ଟା ଯାକ ମନେ ରଖିବାର ଅଛି। ତା ଦେହରୁ ସାତଟା ଆଠଟା ସିମ୍ପଲ୍, ଦୁଇ ତିନିଟା ଟିକେ ଟ୍ରିକି। ଟେନସନ୍ ନାହିଁ, ତାର ବି ଫର୍ମୁଲା ଅଛି, ପଢ଼ି ଚାଲନ୍ତୁ। କମା କେଉଁଠି ବ୍ୟବହାର ହୁଏ ନା, ତିନିଟା ରୁଲ୍ ଅଛି ତା'ର। ତିନିଟା ରୁଲ୍ କ'ଣ? ଗୋଟିଏ ପ୍ରକାରର ଦୁଇ ପ୍ଲସ୍ ଶବ୍ଦ ବ୍ୟବହାରରେ କମା। ଭାତ, ଡାଲି, ଭାତଟେ, ଡାଲିଟେ, ଓଉ ରାଇତା, ଡାଲମା, ସବୁ ଯାହା ହେବ ତା ମଝିରେ କମା ସବୁ ରହିବ। ଲାଷ୍ଟକୁ ଯେଉଁ ଦୁଇଟା ଶବ୍ଦ ମଧ୍ୟରେ ଓ ବ୍ୟବହାର ହେଇଯିବ, ସେଠି ଆମର କମା ବ୍ୟବହାର ହୁଏ ନାହିଁ, ଓକେ? ଗୋଟିଏ ପ୍ରକାର ଶବ୍ଦ ଥିବ, ସେଥି ତା ମଧ୍ୟ ଜଏଣ୍ଟ କରିବା ପାଇଁ କମା ବ୍ୟବହାର ହୁଏ। ଆଉ ଯେଉଁଠି ଓ ବ୍ୟବହାର କରାଯାଏ, ସେଠି ଆଉ କମା ବ୍ୟବହାର କରାଯାଏ ନାହିଁ। ସିମ୍ପଲ୍ ଉଦାହରଣ ହେଉଛି ଭାତ, କ'ଣ କ'ଣ ଖାଇଲ? ଭାତ କମା ଡାଲି କମା ତରକାରୀ କମା ବେସର, ଏତିକି। ତା ମଝିରେ କମା ରହିଲା, ଆଉ କିଛି ନାହିଁ ୟା ଦେହରେ ଭାବିବାର। ଦୁଇ ନମ୍ବର ରୁଲ୍କୁ ଯିବା, ଓକେ? ଦୁଇ ନମ୍ବର ରୁଲ୍କୁ, ଯୌଗିକ ବାକ୍ୟରେ କମା ବ୍ୟବହାର କରାଯାଏ। ମୁଁ ତାକୁ ବୁଝେଇଲି କମା ସେ ବୁଝିଲା ନାହିଁ। ହେଲା, ଯୌଗିକ ବାକ୍ୟରେ ଦୁଇଟା ସରଳ ବାକ୍ୟ ଥିବ। ତାପରେ ତୃତୀୟ କ'ଣ? ସମ୍ବୋଧନ। ସମ୍ବୋଧନ, ତୁମେ ଚିଠି ଲେଖିବା ପୂର୍ବରୁ ଲେଖୁଛ କ'ଣ? ପ୍ରିୟତମା, କମା ଦେଉଛ। ମୁଁ ୟାକୁ ତାକୁ ଅମକ ଢମକ ଢିଙ୍କି ଚକୁଳି ଯାହା ଲେଖିବା କଥା ଲେଖୁଛ, ସେଇଟା ସମ୍ବୋଧନ ପାଇଁ କମା ବ୍ୟବହାର କରାଯାଏ। ତାପରେ ଆମର କ'ଣ ଲେଖୁଛ? ଆମର ସେଇଟା କ'ଣ କହୁଛନ୍ତି? ଭାଷଣ। ଭାଷଣ ଲେଖିବା ପୂର୍ବରୁ କ'ଣ? ଭାଷଣ ହେଉ କି ଦରଖାସ୍ତ ହେଉ, ମାନନୀୟ ମାନ ଉପସ୍ଥିତ ଗୁରୁ, ମାନନୀୟ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଆମେ ସବୁ ଘୋଷି ଯାଇଛୁ ଫାଷ୍ଟରୁ ପିଲାବେଳୁ। ଏଇ ଟାଇପ୍ର ମାନନୀୟ ସମ୍ବୋଧନ କରିବା କଲା ପରେ ସେଇଠି ଗୋଟେ କମା ଦିଆଯାଏ। ବାସ୍, ତିନିଟା ରୁଲ୍। ଗୋଟେ ହେଉଛି ଦୁଇଟା ଶବ୍ଦ ମଧ୍ୟରେ ଦିଆହେବ, ଦୁଇ ତିନିଟା ଶବ୍ଦ ଥିବ ବୋଲି ତା ମଝିରେ ମଝିରେ ସବୁ କମା ଦିଆହେବ। ଦ୍ୱିତୀୟରେ ହେଉଛି ଯୌଗିକ ବାକ୍ୟରେ କମା ଦିଆହେବ। ତୃତୀୟରେ ହେଉଛି ସମ୍ବୋଧନ ପରେ କମାଟେ ଦିଆହେବ। ଗଲା। ତାପରେ ଦେଖ, ସେମିକଲମ୍। ସେମିକଲମ୍ କେଉଁଠି ବ୍ୟବହାର କରାଯାଏ? ଯଦି ଗୋଟିଏ ବାକ୍ୟରେ ଦୁଇ ତିନିଟି ପୂର୍ଣ୍ଣ ବାକ୍ୟ ଥାଏ, ସେମିକଲନ୍ ବ୍ୟବହାର କରାଯାଏ। ସିମ୍ପଲ୍, ଏ ଟ୍ରିକି ଅଛି। କ'ଣ? ଦୁଇଟା ତିନିଟା ପୂର୍ଣ୍ଣ ବାକ୍ୟ ଥିବ ଗୋଟେ ଶବ୍ଦ, ଗୋଟେ ବାକ୍ୟରେ, ଓକେ? ଉଦାହରଣ ଦେଖ। ଅଶୋକ ଅସଂଖ୍ୟ ଲୋକଙ୍କୁ ଜୟ କଲେ, ଶାନ୍ତି ପାଇଲେ ନାହିଁ। ଯେତେବେଳେ ନିଜ ମନକୁ ଜୟ କଲେ, ଶାନ୍ତି ପାଇଲେ। ୟା ଦେହରେ ସବୁ କମ୍। ଅଶୋକ, ଅଶୋକ, ଅଶେଖ ହେଇଛି। ଅଶୋକ ଅସଂଖ୍ୟ ଲୋକଙ୍କୁ ଜୟ କଲେ କମା ଶାନ୍ତି ପାଇଲେ ନାହିଁ କମା ଯେତେବେଳେ ନିଜ ମନକୁ ଜୟ କଲେ, ସୁତରାଂ ଶାନ୍ତି ପାଇଲେ। ଏଠି ଏଇଟା ଟ୍ରିକି ଅଛି, ବାସ୍ ମନେ ରଖିବେ। ଯେତେବେଳେ ପୂର୍ଣ୍ଣ ବାକ୍ୟ ଗୋଟେ ବାକ୍ୟରେ, ଏଇଠି ଗୋଟେ ପୂର୍ଣ୍ଣ ବାକ୍ୟ, ଜୟ, ମନକୁ ଜୟ, ଯେତେବେଳେ ନିଜ ମନକୁ ଜୟ କଲେ, ପୂର୍ଣ୍ଣ ବାକ୍ୟ ହେଲା, ସେତେବେଳେ ଶାନ୍ତି ପାଇଲେ, ଓକେ? ଦୁଇଟା ତିନିଟା ପୂର୍ଣ୍ଣ ବାକ୍ୟ ଥିଲେ ସେଠି ସେମି କଲମ୍ ବ୍ୟବହାର କରାଯିବ। ସେମି କଲମ୍ କେମିତି? ଗୋଟେ ବିନ୍ଦୁ, ଗୋଟେ କମା, ଏମିତି ଥିବ। ଚାଲନ୍ତୁ, ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ତ କହିବାକୁ ନାହିଁ। ବାକ୍ୟ ଶେଷରେ, ପୂର୍ଣ୍ଣ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ରହେ। ତାପରେ ଆସିଲା ପ୍ରଶ୍ନବାଚକ। ତୁମେ କିଏ, କ'ଣ କରୁଛ, ଏସବୁ ବାକ୍ୟ ଥିଲେ ପ୍ରଶ୍ନବାଚକ ଚିହ୍ନ ହେବ। ଏଥିରେ ବି କିଛି କହିବାର ନାହିଁ। ତାପରେ ବିସ୍ମୟ ସୂଚକ। ବିସ୍ମୟ ସୂଚକ, ଯେତେବେଳେ ଗୋଟେ ବିସ୍ମୟ ହେଇଯିବ, ଭୟ ଲାଗିବ, ହୁ ମାନେ ଆଲାସ୍, ତା ଏଇ ଟାଇପ୍ର ଯେଉଁ ଇଂଲିଶରେ ଆମେ ପଢ଼ୁଛେ, ବିସ୍ମୟ ସୂଚକ। ବିସ୍ମୟ ସୂଚକ ବାକ୍ୟ ହେଲେ ଭୟ, ଘୃଣା, ଛି, ବିସ୍ମୟ ସୂଚକ। ସମ୍ବୋଧନ ହଉ, ହେ ପ୍ରଭୁ, ହେ ଠାକୁରେ, ଯାହା ବି ସବୁ ବିସ୍ମୟ ସୂଚକ। ଆନନ୍ଦରେ ହଉ ବିସ୍ମୟ ସୂଚକ, ଭୟ, ଘୃଣା, ଏସବୁ ଜାଗାରେ ବିସ୍ମୟ ସୂଚକ ବାକ୍ୟରେ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଏ। ଚିଲିକାର ପଶ୍ଚିମ ତୀରର ଶୋଭା କି ମନୋହର! ଏଠି ବିସ୍ମୟ ସୂଚକ, ଓକେ? ତାପରେ ଡ୍ୟାସ୍। ଡ୍ୟାସ୍ କୋଡ଼ ବ୍ୟବହାର କରା। ଇନଡାଇରେକ୍ଟ ସ୍ପିଚ୍, ରାମ କହିଲା ଯେ ମୁଁ କାଲି ପୁରୀ ଯିବି। ରାମ କହିଲା ଡ୍ୟାସ୍, କ'ଣ କହିଲା ହାଇଲାଇଟ୍ କରାହେବ, ମୁଁ କାଲି ପୁରୀ ଯିବି, ସେଇ ଜାଗାରେ ଡ୍ୟାସ୍ ବ୍ୟବହାର କରାଯିବ। ସ୍ୱର ଦୀର୍ଘତା ଆସ, ସ୍ୱର ଦୀର୍ଘତା। ସ୍ୱର ଦୀର୍ଘତା କ'ଣ? କଣ, କ ଅଣ, ତାର, ତା ଆର, ସେ ମଝିରେ ଗୋଟେ ଆଟାକୁ ଆମେ ଉହେ ରଖିଦେଉଛୁ, ସେଇଟା ଯଦି ୟୁଜ୍ କରାହେବ ଦୀର୍ଘ ହେବ। ତା ବଦଳରେ ସ୍ୱର ଦୀର୍ଘତା ଚିହ୍ନ ଦେଇଦେଲେ ଆମେ ଜାଣିପାରିବା ଯେ ସେଇଠି କ ଅଣ, କ'ଣ କଣ ଲେଖିବା ବେଳକୁ ଆଉ ଅ ନ ଲେଖିକି ଗୋଟେ ସ୍ୱର ଦୀର୍ଘତା ଚିହ୍ନ ଦେଇଦେଲେ ଗଲା, କଣ ହେଇଗଲା। ତାପରେ ଉଦ୍ଧୃତ ଚିହ୍ନ, ଉଦ୍ଧୃତ ଚିହ୍ନ ଗୋଟେ ହାଇଲାଇଟ୍ କରାହେବ। ଓକେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ଉଦ୍ଧୃତ ଚିହ୍ନ ଦିଆହେଲା, ତା ମଝିରେ ଏଇଟା ଲେଖା ହେଲା, ତାପରେ ଲେଖା ହେବ ଏଇଟା ପୃଥିବୀର ନିୟମ, ଏଇଟା ୟୁନିଭର୍ସାଲ ନିୟମ। ଗୋଟେ ପର୍ଟିକୁଲାର ସେଣ୍ଟେନ୍ସକୁ ହାଇଲାଇଟ୍ କରିବା ପାଇଁ ଉଦ୍ଧୃତ ଚିହ୍ନର ବ୍ୟବହାର କରାଯାଏ। ଚାଲ ଆଗକୁ। କଲୋନ ଚିହ୍ନ, ଦୁଇଟା ବିନ୍ଦୁ, କୌଣସି ଆଲୋଚନାର ଶୀର୍ଷକ ପ୍ରକାଶ କରିବାକୁ କଲୋନ ଚିହ୍ନ ବ୍ୟବହାର କରାଯାଏ। କ'ଣ କହିବି ତା ଦେହରୁ? ହଁ ଶୁଣନ୍ତୁ, ଦେଖନ୍ତୁ, ନୀତିହୀନ ରାଜନୀତି ଗଣତନ୍ତ୍ରର ମୃତ୍ୟୁ ଘଣ୍ଟି ବଜାଏ। ଏଇ ସେଣ୍ଟେନ୍ସର ଗୋଟିଏ ହେଡ଼୍ ପଏଣ୍ଟ ଏଇଟା ହେଉଛି ନୀତିହୀନ ରାଜନୀତି ଡେସ୍କ୍ରାଇବ୍ କରୁଛି, ଏଇଟା ଏଇ ସେଣ୍ଟେନ୍ସକୁ ଡେସ୍କ୍ରାଇବ୍ କରୁଛି। ତାମାନେ ଏଇଟା ୟା ବଦଳରେ ଆ ପରେ ସେମିକଲମ୍ ଦିଆହେବ। ମନୋରମା ସବୁ ପ୍ରକାର ନୃତ୍ୟ କରିପାରେ, ଯଥା ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି ଇତ୍ୟାଦି। ଓକେ, ତାପରେ ହାଇପେନ୍ କେଉଁଠି ଦେବ? ହାଇପେନ୍ ବା କ୍ଷୁଦ୍ର ରେଖା, ଧର୍ମ, ଅର୍ଥ, କାମ, ମୋକ୍ଷ, ଜୀବନର ପରମ ଲକ୍ଷ୍ୟ, ମାନେ ତିନିଟା ଶବ୍ଦକୁ ଛୋଟ ଛୋଟ, ମାନେ ଏଠି ସରିଲା, ଧର୍ମ ସରିଲା, ଅର୍ଥ ସରିଲା, କାମ ସରିଲା, ମୋକ୍ଷ ସରିଲା, ଏଇଟା ଗୋଟେ ହାଇପେନ୍ ଦେଇଦେଲେ ହଁ ଏଇଟା ଅଲଗା ଅଲଗା ଅଛି ବୋଲି ଜଣାପଡ଼ିବ। ନହେଲେ ଏମିତି ଲେଖିଲେ ହେବ, ଧର୍ମ, ଅର୍ଥ, କମା, କାମ ଓ ମୋକ୍ଷ ଲେଖିଲେ ହେବ, ନ ଲେଖି ହାଇପେନ୍ ଦେଲେ ବି ଚଳିବ। ଚାରିଟା ମାନେ ସବୁ ମଝିରେ ହାଇପେନ୍ ଦେଇପାରିବା ବି ଆମେ। ଚାଲନ୍ତୁ ବନ୍ଧନୀ ଦେଖିବା। ତାପରେ ବନ୍ଧନୀ କ'ଣ ନା କଥାକୁ ସ୍ପଷ୍ଟ କରେ। ଏଇଠି ରାମ କଟିଯାଇଛି, ରାମ ଗୋଟିଏ ଭଲ ପିଲା, ରାମ କିଏ ନା ଶ୍ୟାମର ବଡ଼ ଭାଇ, ଶ୍ୟାମର ବଡ଼ ଭାଇଟାକୁ ବନ୍ଧନୀ ଭିତରେ ରଖାଗଲା, କଥାଟାକୁ ସ୍ପଷ୍ଟ କରିବ, ମାନେ ଗୋଟେ ପର୍ଟିକୁଲାର ବ୍ୟକ୍ତିକି ହାଇଲାଇଟ୍ କରିକି ପୁରା ପର୍ଟିକୁଲାର ଦେଖେଇବ ସିଏ କିଏ, ସ୍ପଷ୍ଟ କରିବା ପାଇଁ ବାକ୍ୟକୁ ଗୋଟେ ୱାର୍ଡ଼କୁ ଗୋଟେ ଯେଉଁ ଜିନିଷ ବି ହେଉ କଥାଟାକୁ ସ୍ପଷ୍ଟ କରିବା ପାଇଁ ଆମର ବନ୍ଧନୀ ବ୍ୟବହାର ହୁଏ। ଚାଲନ୍ତୁ କୋଶ୍ଚିନ୍ କରିବା। କେମିତି ଅଛ, ଏଠାରେ କୁହାଯାଇଥିବା ବିରାମ ଚିହ୍ନଟି କ'ଣ? ପ୍ରଶ୍ନବାଚକ ଚିହ୍ନ। ଓକେ, ତାପରେ ବାহ କେତେ ସୁନ୍ଦର, ଏଠାରେ କେଉଁ ବିରାମ ଚିହ୍ନ ବ୍ୟବହାର ହୋଇଛି କୁହ? ବାহ କେତେ ସୁନ୍ଦର, ଏଠାରେ କେଉଁ ବିରାମ ଚିହ୍ନ ବ୍ୟବହାର ହୋଇଛି? ପୂର୍ଣ୍ଣ ବିରାମ ଦିଆ ହେଇନି, ଭୁଲ, କମା, କମା ବି ଦିଆ ହେଇନି, ତାପରେ ଯୋଗ୍ୟ ଚିହ୍ନ ବି ଦିଆ ହେଇନି। ଏଇଟା ହେଉଛି ଉଦାରବୋଧକ ଚିହ୍ନ ବା ବିସ୍ମୟ ସୂଚକ ଚିହ୍ନ। ଓକେ, ବିସ୍ମୟ। ତାପରେ ସେ କହିଲା ମୁଁ ଆସୁଛି, ଏଠାରେ କେଉଁ ବିରାମ ଚିହ୍ନ ଦିଆଯାଇଛି? କମା ଦିଆଯାଇଛି ବି, ଉଦ୍ଧୃତ ଚିହ୍ନ ବି ଦିଆଯାଇଛି। ଓକେ, ମୁଁ, ତୁମେ ଓ ସେ ସମସ୍ତେ ଯିବେ, ଡ୍ୟାସ୍କୁ କ'ଣ କୁହାଯାଏ? ସମସ୍ତେ ଯିବୁ। ଏଇଠି ଯେଉଁ ଡ୍ୟାସ୍ ଚିହ୍ନ ଦିଆଯାଇଛି ଏଇଟା କ'ଣ କ୍ଷୁଦ୍ର ଡ୍ୟାସ୍ ହେବ ନା ବୃହତ ଡ୍ୟାସ୍? ମାନେ ଗୋଟେ ହେଉଛି ଆମର କ'ଣ କୁହାହେଉଛି ହାଇପେନ୍, ଆଉ ଗୋଟେ ହାଇପେନ୍ଟା ଛୋଟ କ୍ଷୁଦ୍ର ଡ୍ୟାସ୍, ଏଇଟା ବୃହତ୍, ଆଉ ଗୋଟେ ଖାଲି ଡ୍ୟାସ୍, ଏଇଟା ହେଉଛି ଡ୍ୟାସ୍ ଚିହ୍ନ। ସେ 1947 ମସିହାରେ ଭାରତ ସ୍ୱାଧୀନ ହେଲା। ଛାଡ଼, ଟିକେ ଟିକେ ମିଷ୍ଟେକ୍ ଅଛି, ଯିଏ ବନେଇଛନ୍ତି ଭୁଲ କରି ବନେଇଛନ୍ତି। ଏଠାରେ ଡ୍ୟାସ୍କୁ କ'ଣ କୁହାଯାଏ? ଡ୍ୟାସ୍କୁ ଡ୍ୟାସ୍ କୁହାଯାଏ। ସେମାନେ କହିଲେ ଆମେ ଖୁସି। ଏଇଟାକୁ କ'ଣ କୁହାଯାଏ? ଏଇ ଚିହ୍ନଟାକୁ, ଏଇ ଚିହ୍ନଟାକୁ କ'ଣ କୁହାହେବ? ଏଇଟା ହେଉଛି କ'ଣ? କୋଲନ୍ ଚିହ୍ନ। ଆଜି ସେ ବହୁତ କାମ କଲା। ଏଠି କେଉଁ ଚିହ୍ନ ବ୍ୟବହାର କରାଯାଇଛି ନା କମା। ଓକେ। ସତ୍ୟଶୀଳ ଦୟା, ସତ୍ୟଶୀଳ ଶୀଳ ଦୟା ଏହା ମାନବୀୟ ଗୁଣ। ଏଇଠି ଡ୍ୟାସ୍ କ'ଣ ବ୍ୟବହାର କରାଯାଇଛି? ସେମିକଲ। ହଁ, କ'ଣ ବ୍ୟବହାର କରାଯାଇଛି କୁହ? ଡ୍ୟାସ୍ ବ୍ୟବହାର କରାଯାଇଛି। ଏଠି ଦେଖ ଆଇଲା, ସେ ଜଣେ ଶିକ୍ଷକ ସଭାରେ ଆସିଲେ। ଏଠାରେ ବ୍ୟବହାର କାହିଁକି, ଡ୍ୟାସ୍ ବ୍ୟବହାର କାହିଁକି? ଅତିରିକ୍ତ ସୂଚନା ଦେବା ପାଇଁ। ଓକେ। ତୁମେ ଆସିବ କି? କେଉଁ ବିରାମ ଚିହ୍ନ ଦିଆହେବ? ପ୍ରଶ୍ନ ସୂଚକ ବିରାମ ଚିହ୍ନ ଦିଆହେଇଛି। ଗାଡ଼ି ଘରକୁ କ'ଣ କୁହାଯାଏ? ଏଇଠି କୁହାହେବ ହାଇପେନ୍। ଓକେ, କ୍ଷୁଦ୍ର ଡ୍ୟାସ୍, ଗାଡ଼ି ଘର। ଭୁବନେଶ୍ୱର, କଟକ, ପୁରୀ ସବୁଠି ବର୍ଷା ହେଲା। ଏଇଠି ଯେଉଁ ଚିହ୍ନ ଦିଆଯାଇଛି, କେଉଁ ଚିହ୍ନ ଦିଆଯାଇଛି? କଲନ୍ ନୁହଁ। ଓକେ, ଏ ସେମି କଲନ୍ ଦିଆଯାଇଛି, ସେମି କଲନ୍। ଏହା ସତ୍ୟ ଡଟ୍ ଡଟ୍ ଡଟ୍କୁ କ'ଣ କୁହାଯାଏ? ଏଲିପ୍ସ। ଓକେ, ଏଲିପ୍ସ ମନେ ରଖିଥିବେ, ଏଲିପ୍ସ। ହେ କେମିତି ଅଛ ସମ୍ବୋଧନ କରାହେଇଛି, ବିସ୍ମୟସୂଚକ ଅଛି, ଉତ୍ତରବୋଧକ କରିବ। 14। ସେ କହିଲା ମୁଁ ଆସିବି। ଏଇଟା କ'ଣ? ଏ ସେଣ୍ଟେନ୍ସଟା ହାଇଲାଇଟ୍ କରାଯାଇଛି, ଏଇଟା ଉଦ୍ଧୃତ ଚିହ୍ନ ଦିଆହେଇଛି। ଆଜି, କାଲି ଓ ପରଶୁ 3 ଦିନ ବର୍ଷା। ଏଠି ଡ୍ୟାସ୍ର ବ୍ୟବହାର କାହିଁ କରାହେଇଛି? ସୂଚୀ ଓ ବାକ୍ୟ ବିଭାଗ କରିବା ପାଇଁ। ଓକେ, ମନେ ରଖ। ସେ କିଛି କହିଲା ନାହିଁ। ଡଟ୍ ବ୍ୟବହାର କାହିଁ କରାହେଇଛି? ବିରାମ ସୂଚନା। ଓକେ, ବିରାମ ନେବା ପାଇଁ। ତୁମେ ପଢ଼ିଲ କି? ପ୍ରଶ୍ନ ସୂଚକ। ମୁଁ, ସେ, ତୁମେ ସମସ୍ତେ ଯିବା। ସେମିକଲନ୍ ତ ନାହିଁ, ଏଇଟା କ'ଣ ହେବ? ସୂଚୀରେ ସ୍ପଷ୍ଟତା, ସ୍ପଷ୍ଟତା। ଓକେ। ଭାରତ ବିବିଧତାର ଏକତା, ଭାରତ ବିବିଧତାରେ ଏକତା। ଏଇଟା କ'ଣ କରାଯାଇଛି? ଡ୍ୟାସ୍ ବ୍ୟବହାର କରାଯାଇଛି। ଏଇଟା ଶିଷ୍ୟ କରିବା ପାଇଁ, ବାକ୍ୟ କରିବା ପାଇଁ, ଭାରତକୁ ବାକ୍ୟ କରିବା ପାଇଁ ବିବିଧତାରେ ଏକତା ଗୋଟେ ଲେଖା ହେଇଛି।